ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣଙ୍କର ସ୍କିନ୍ ମାନେ ଚମଡ଼ା ଉପରେ ଆଧାରିତ। କ'ଣ କରି ଆପଣ ଯଦି ଏଲର୍ଜି ଅଛି ତାହେଲେ କ'ଣ ଖାଇବେ କ'ଣ ନାହିଁ ଡକ୍ଟରମାନେ କହୁଛନ୍ତି ନା, ମୁଁ ଜାଣିଛି। ଏଲର୍ଜି ଯେ ଅଛି ମାନେ ଏଲର୍ଜି କ'ଣ ବୁଝୁଛନ୍ତି, ଆପଣ ଯଦି କ'ଣ ଖାଇଦେଲେ ମାନେ ହାତ ଗୋଡ଼ ମାନଙ୍କରେ ଆପଣଙ୍କର ପୋକା ହେଇକିରି ମାନେ ଚମଡ଼ା ଗୋଟେ ବ୍ଲାକ୍ ସ୍ପଟ୍ ଟାଇପ୍ର ହେଇଯାଏ। ଡକ୍ଟରମାନେ କହିବେ ତୁ ଅଣ୍ଡା ଖାଉଛୁ କି, ତୁ ଚିକେନ୍ ଖାଉଛୁ କି, ତୁ ମାଛ ଖାଉଛୁ କି, ତୁ ମଟନ୍ ଖାଉଛୁ କି, ଛାଡ଼ିଦେ ତୋର ଏଲର୍ଜି କମିଯିବ। ଡକ୍ଟର କହୁଛନ୍ତି, ଠିକ୍ କଥା କହୁଛନ୍ତି, କିନ୍ତୁ ଶୁଣନ୍ତୁ, ମୋର ଗୋଟେ ଫାଷ୍ଟଫୁଡ୍ ଅଛି। ଛୋଟ ବେଳୁ ମୁଁ ଆଜି ପର୍ଯ୍ୟନ୍ତ ଅଣ୍ଡା ଚିକେନ୍ ଖାଇ ଆସୁଛି, କିନ୍ତୁ ମୋର ତ କାହିଁ ଏଲର୍ଜି ନାହିଁ, ଗୋଟେ ଦାଗ ନାହିଁ। ଦେଖନ୍ତୁ ହାତ ମାନଙ୍କରେ କାହିଁ ଗୋଟେ ଦାଗ ଅଛି, ଏ ହାତରେ କାହିଁ ଗୋଟେ ଦାଗ ଅଛି, ମୋର ବଡ଼ିରେ କାହିଁ ମାନେ ଦାଗ ନାହିଁ। ଯଦି ଆପଣଙ୍କର ଏଲର୍ଜି ଅଛି ତାହେଲେ ଆପଣ କ'ଣ କରିବେ, ନିମପତ୍ର ଦେଖନ୍ତୁ, ଏଇଟା ଶୁଖିଯାଇଛି, ନିମପତ୍ରଟା ଏଇଟା ଶୁଖିଯାଇଛି, ବୁଝିପାରିଲେ। ନିମ୍ବପତ୍ର ଆପଣ ବୟସ ଅନୁସାରେ, ମାନେ ଯାହାକୁ 10 ବର୍ଷ ହେଇଛି 10ଟା, ଯାହାକୁ 15 ବର୍ଷ ହେଇଛି 15ଟା, ଯାହାକୁ 20 ବର୍ଷ 20ଟା ପତ୍ର, ଏମିତି କରିକିରି ହେମଦସ୍ତାରେ ଛେଚିଦେବେ। ହେମଦସ୍ତାରେ 1 2 3 4 5 ମାନେ 5 ବର୍ଷ ହେଇଛି 5ଟା ଗୁଣ୍ଡ କରିଦେବେ, ଛେଚିଦେବେ। ପାଣି ଟିକେ ପକେଇବେ, ପାଣି ଛେଚିଦେବେ, ରସଟାକୁ ଛାଣିବେ, ଛାଣିକି ଆପଣ ଖାଲି ପେଟରେ ସକାଳୁ ପିଇଦେବେ। ଏମିତି କିଛି ଦିନ କରନ୍ତୁ, ଆପଣଙ୍କର ଏଲର୍ଜି ଫେଲର୍ଜି କିଛି ହବନି, ଦେଖିବେ। ଆଉ ଯଦି ପାରୁଛନ୍ତି ଦେଖନ୍ତୁ, ଯେମିତି ଶୁଖେଇକି ହେଲେ ଗୁଣ୍ଡ ପତ୍ରକୁ ଆଣି ଶୁଖେଇକି ରଖିଦେବେ। ଯଦି ଆପଣ ଡେଲି ନ ଆଣିପାରୁଛନ୍ତି, ପତ୍ରକୁ ଆଣିକି ଶୁଖେଇକି ରଖିଦେବେ। ମୁଁ କେମିତି ରଖିଛି, ଏ ପତ୍ରକୁ ଆପଣ ଗ୍ରାଇଣ୍ଡର କରିଦେବେ, ଚଲେଇକିରି ଗୋଟେ ଡବା ଭିତରେ ରଖିବେ। ସକାଳୁ ଖାଲି ପେଟରେ ଅଧା ଚାମଚ, ଏ ଚାମଚରେ ଅଧା ଚାମଚ ମାନେ ଘାଣ୍ଟିକିରି ପାଣି ଭିତରେ ପିଇବେ ଆପଣ ଗୁଣ୍ଡଟାକୁ। କିନ୍ତୁ ସବୁଦିନ ନାହିଁ, ଏଇଟା ଗୋଟେ ସପ୍ତାହ କରିଦେବେ, ଛାଡ଼ିଦେବେ ନା, 2 ମାସ 3 ମାସ ଛାଡ଼ିଦେବେ। ଗୋଟେ ସପ୍ତାହ କରି 2-3 ମାସ ଛାଡ଼ିଦେବେ। ଏଇଟା ଆକ୍ଚୁଆଲି ଡେଲି ଖାଇଯାଆନି, ଭଲ ନାହିଁ। କିଛି ଦିନ ଖାଇବେ, ବେଶୀ ଖାଇଦେବି ଠିକ୍ ନାହିଁ, ବଡି ପାଇଁ ଖାଇବେ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟା ସେୟାର କରିବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି।